ଓଡ଼ିଶା ରାଜନୀତିରେ ବେଶ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାର ମୁଖଶାଳା ବା ପ୍ରାଣକେନ୍ଦ୍ର ହେଉଛି ବରଗଡ଼ ମ୍ୟୁନିସିପାଲିଟି। ବରଗଡ଼ ବ୍ଲକ ଓ ବରପାଲି ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ରକୁ ଓଡ଼ିଶାର ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଏ। ଧାନରେ ଧନୀ ଏହି ନିର୍ବାଚନ ମଣ୍ଡଳୀର ପ୍ରମୁଖ ପରିଚୟ ହେଉଛି ଧନୁଯାତ୍ରା। ଶୁକ୍ଲପକ୍ଷ ଚତୁର୍ଥୀ ତିଥିରୁ ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଗାର ଦିନ ବ୍ୟାପୀ ଧନୁଯାତ୍ରାର ଆୟୋଜନ ହୋଇଥାଏ। ଯଦିଓ ଧନୁଯାତ୍ରା ଏବେ ଏକ ବିରାଟ ନାଟ୍ୟ ପ୍ରଦର୍ଶନରେ ପରିଣତ ହୋଇଛି, ତାର ପ୍ରାକ୍ ଶୈଳୀ ଥିଲା ସଞ୍ଚାର ନୃତ୍ୟ। ସମୟକ୍ରମେ ଏହା ବିଶାଳ ରୂପରେ ଖୋଲା ମଞ୍ଚରେ ନାଟ୍ୟ ରୂପ ଗ୍ରହଣ କରିଛି। ଲୋକ ଆଧାରିତ ନାଟକ ହୋଇଥିଲେ ବି ଏହାର ନାଟ୍ୟଧାରା ଗୋଟିଏ ନିର୍ଦ୍ଦିଷ୍ଟ ମଞ୍ଚରେ ଅଭିନୀତ ହୋଇନଥାଏ। ବିଭିନ୍ନ ଦୃଶ୍ୟ 5 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରେ ଭିନ୍ନ ଭିନ୍ନ ମଞ୍ଚରେ ପ୍ରଦର୍ଶିତ ହୋଇଥାଏ। ବରଗଡ଼ ଓ ଆମ୍ବାପାଲି ଅଞ୍ଚଳର ମନ୍ଦିର, କୋଠାବାଡ଼ି, କାର୍ଯ୍ୟାଳୟ, ପୁଷ୍କରିଣୀ, ଜଙ୍ଗଲ, ଏମିତି ଅନେକ ସ୍ଥାନ ଧନୁଯାତ୍ରା ମହାନାଟକରେ ପୌରାଣିକ ସ୍ଥାନର ମାନ୍ୟତା ପାଇଥାନ୍ତି। ଏଗାର ଦିନ ବ୍ୟାପୀ ବରଗଡ଼ରେ କଂସରାଜ ଚାଲିଥାଏ। ଅପରପକ୍ଷରେ ଅମ୍ବାପାଲି ଧନୁଯାତ୍ରା ଅବସରରେ ପାଲଟିଯାଏ କୃଷ୍ଣ ଚେତନାର ଏକ ପ୍ଲାଟଫର୍ମ। ସମଗ୍ର ଅମ୍ବାପାଲିବାସୀ ଗୋପପୁରର ପ୍ରଜା ଭାବେ ସମର୍ପି ଦିଅନ୍ତି ନିଜକୁ ଶ୍ରୀକୃଷ୍ଣଙ୍କଠାରେ। ଏକ ଆଧୁନିକ ପଲ୍ଲୀର ମାଟିରୁ ଆକାଶ ଯାଏଁ ହୋଇଉଠେ କୃଷ୍ଣମୟ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମେ। ଏଇଥିରୁ ଗୋଟିଏ କଥା ଆପାତତଃ ସ୍ପଷ୍ଟ ହୁଏ ଯେ ଲୋକ ସଂସ୍କୃତିର ଗନ୍ତାଘର ହେଉଛି ବରଗଡ଼। ଆମ ବରଗଡ଼ ପ୍ରସିଦ୍ଧି ଲାଭ କରିଛି ଧନ, ଧାନ ଓ ଧନୁ। ବରଗଡ଼ ପ୍ରସିଦ୍ଧି ଲାଭ କରିଛି ଧାନ ଓ ଧନୁରେ। ସମସ୍ତେ ଜାଣିଛନ୍ତି ବରଗଡ଼ ଓଡ଼ିଶାରେ ଭାତହାଣ୍ଡି। ବରଗଡ଼ ହିଁ ଓଡ଼ିଶାବାସୀଙ୍କର ପେଟ ପୂରଣ କରି ଭାତ ପ୍ରଦାନ କରେ। ତାପରେ ଧନୁଯାତ୍ରା, ସମସ୍ତେ ଜାଣିଛନ୍ତି ଏହା ହେଉଛି ପୃଥିବୀ ପ୍ରସିଦ୍ଧ। ବରଗଡ଼ ନିର୍ବାଚନ ମଣ୍ଡଳୀ ସମ୍ବଲପୁରୀ ବାନ୍ଧକଳା, ସମ୍ବଲପୁରୀ ଶାଢ଼ୀ, କପଡ଼ା ପାଇଁ ମଧ୍ୟ ବେଶ ନାଁ କରିଛି। ବରଗଡ଼ ବ୍ଲକ ବେହେରା ମାର୍କେଟରେ ରହିଛି ଏସିଆ ମହାଦେଶର ସର୍ବବୃହତ ସମ୍ବଲପୁରୀ କପଡ଼ା ବଜାର। ସମ୍ବଲପୁରୀ କପଡ଼ା ପାଇଁ ସ୍ୱର୍ଗତ କୃତାର୍ଥ ଆଚାର୍ଯ୍ୟ, ଯାହାକୁ ଆଧୁନିକ ସମ୍ବଲପୁରୀ ବସ୍ତ୍ରର ଜନକ ଭାବେ ବିବେଚିତ କରାଯାଏ, କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରିଛନ୍ତି। ସେହିପରି ଏହି ନିର୍ବାଚନ ମଣ୍ଡଳୀର ଗାଈସୀମା ଗାଁରେ ରହିଛି ବରାଡ଼ ବାଲୁଙ୍କେଶ୍ୱର ବାବା ଓ ଅନ୍ୟଟି ଦେଓ ଗାଁର ପ୍ରସିଦ୍ଧ ଶିବ ମନ୍ଦିର ରହିଛି। ବରଗଡ଼ ସହର ମଧ୍ୟରେ ଗ୍ରାମ୍ୟ ଦେବୀ ମା ସମଲେଇ ଓ ମା ଶ୍ୟାମାକାଳୀଙ୍କ ପ୍ରସିଦ୍ଧ ମନ୍ଦିର ରହିଛି, ପ୍ରତ୍ୟେକ ଦିନ ଯେଉଁଠି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ପ୍ରଥମ କଥା ହେଉଛି ଯେ ବରଗଡ଼ ନିର୍ବାଚନ ମଣ୍ଡଳୀ ଏହା ଐତିହାସିକ ପୃଷ୍ଠଭୂମି ବହନ କରେ, କାରଣ ବଳରାମ ଦେବଙ୍କର ପ୍ରଥମ ରାଜନୈତିକ କେନ୍ଦ୍ର ଥିଲା ବରଗଡ଼ ଏବଂ ପରବର୍ତ୍ତୀ ସମୟରେ ଏହା ସମ୍ବଲପୁରକୁ ସ୍ଥାନାନ୍ତରିତ ହୋଇଥିଲା। କଥିତ ଅଛି ଯେ ଜିରା ନଦୀ କୂଳରେ କୌଣସି ସ୍ଥାନରେ ଏକ ବଡ଼ ଗଡ଼ ରହିଥିଲା, ତେଣୁ ତା'ର ଅପଭ୍ରଂଶ ହୋଇ ବଡ଼ଗଡ଼ ଏବଂ ପରବର୍ତ୍ତୀ ସମୟରେ ବରଗଡ଼ ନାମରେ ନାମିତ ହୋଇଥିଲା। ବୟନ ଶିଳ୍ପରେ ମଧ୍ୟ ଭାରତର ସ୍ୱନାମ ରହିଛି। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ରାଳୟ, ଯାହାକି ସ୍ୱର୍ଗତ କୃତାର୍ଥ ଆଚାର୍ଯ୍ୟଙ୍କର ନାମରେ ଉତ୍ସର୍ଗୀକୃତ କରାଯାଇଛି ଏବଂ ତାଙ୍କର ଏହି ସମ୍ବଲପୁରୀ ବସ୍ତ୍ରକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ କୃତଜ୍ଞତାର ନିଦର୍ଶନ ସ୍ୱରୂପ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ବିଭୂଷିତ କରିଛନ୍ତି। ବରଗଡ଼କୁ ବୀରମାନଙ୍କ ଗଡ଼ କୁହାଯାଏ। ରାଜା ବଳରାମ ଦେବଙ୍କ ଗଡ଼ ବୀରଗଡ଼ ଭାବେ ଏହି ନିର୍ବାଚନ ମଣ୍ଡଳୀ ପ୍ରସିଦ୍ଧ। ଏଠିକାର ଲୋକଙ୍କ ପ୍ରଧାନ ରୋଜଗାର ହେଉଛି କୃଷି। କେବଳ ଧାନ ନୁହେଁ, ଭିନ୍ନ ଭିନ୍ନ ପ୍ରକାରର ପନିପରିବା ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ସାରା ରାଜ୍ୟକୁ ରପ୍ତାନୀ ହୋଇଥାଏ। ମୋଟାମୋଟି ସାହିତ୍ୟ, ସଂସ୍କୃତି ଓ କଳା କ୍ଷେତ୍ରରେ ବେଶ ମର୍ଯ୍ୟାଦା ବହନ କରେ ଏହି ନିର୍ବାଚନ ମଣ୍ଡଳୀ। କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।